ଜୟ ଜଗନ୍ନାଥ। ସାରା ସଂସାରର ହୃଦୟ ବିଷୟରେ ପଦେ। ସାରା ସଂସାରର ହୃଦୟ କଥା। ଖରାପ ରକ୍ତ ବାହାର କରି ଶୁଦ୍ଧ ରକ୍ତ ତିଆରି କରିବା। ଦେହକୁ ସବୁବେଳେ ରକ୍ତ ସବୁବେଳେ ଠିକ୍ ରଖିବା ହୃଦୟର କାମ। ସାରା ସଂସାରର ଦେହକୁ ମଣିଷମାନଙ୍କୁ ରକ୍ତ ଅମ୍ଳଜାନ ଦେଇଥାଏ। ରକ୍ତ ସାରା ସଂସାର ହୃଦୟକୁ ଅମ୍ଳଜାନ ପଠାଇଥାଏ। ହୃତ୍ପିଣ୍ଡ ଦୁର୍ବଳ ହୋଇ ଆଉ ସବୁ ଠିକ୍ ଥିଲେ ମଧ୍ୟ ରକ୍ତ ଅଭାବରୁ ଦେହ ଦୁର୍ବଳ ହୋଇଯାଏ। ସାରା ସଂସାରର ଲୋକମାନଙ୍କର ଆଣ୍ଠୁଗଣ୍ଠି ବାତ ଥାଏ। ବୁଢ଼ାବୁଢ଼ୀ ସମୟରେ ବାହାରେ। ହୃଦୟ ରୋଗର କାରଣ ପାଣି, ପବନ, ସୂର୍ଯ୍ୟ କିରଣ ଦେହରେ ନ ବାଜିବା ଯୋଗୁଁ ଦେହ ନଷ୍ଟ ହେଉଛି। ସବୁବେଳେ ସମସ୍ତେ ଆନନ୍ଦରେ ରହିଲେ, କୌଣସି ନିଶାଦ୍ରବ୍ୟ ବ୍ୟବହାରଠାରୁ ଦୂରରେ ରହିଲେ ନିଶ୍ଚିତରେ ହୃଦୟ ରୋଗଠାରୁ ଦୂରରେ ରହିବା। ଆମେ ସବୁଦିନ ଗୀତା, ଭାଗବତ, ଭଜନ, ଜଣାଣ ପଢ଼ିବା। ଏତିକିରେ ପଢ଼ାପଢ଼ି ଓ ଶୁଣିବା। ଏତିକି କରିଲେ ଶୁଣିଲେ ଦେହ ଭଲରେ ରହିବ। ଭାବି ଲେଖିଛି। ଭୁଲ ଥିଲେ କ୍ଷମା ଦେବ। ବୁଢ଼ୀମାର ଲେଖାକୁ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।